ସବୁବେଳେ ଲାଗେ ଆମ ଡ୍ରାଇଭର ଇଟା ଆଖେ ରାଜ ରାଜୁ ଆମ ସିଆଡ଼େ ଅଛେ ଇଆଡ଼େ ଦୋସ୍ତ ଡ୍ରେସିଂ ଦୋସ୍ତ ଅଛେ ଇଆଡ଼େ ଆମର ଲାଗିଛେ ଜୁତବାର ଲାଗି ଆମର କ୍ଷେତ ଜୁତବାର ଲାଗି ଫାଇନାଲି ଆମର କ୍ଷେତ୍ରକେ ପହଞ୍ଚିଗଲେ ଅଛୁ ଆମେ କ୍ଷେତ୍ ଯିବାର ଅଛେ ଗାଡ଼ି ଷ୍ଟାର୍ଟ ଓ ଧାନ ବି ଷ୍ଟାର୍ଟ ସବୁ ଇଆଡ଼େ ଦେଖ ଚାଲ ଡ୍ରାଇଭର ଷ୍ଟାର୍ଟ ବାପା କାଣ ଯେ ବତଉଛନ୍ କ୍ରିକେଟ ଖେଳି ସାରିଲୁ କେନା ମଜା ଅଛେ କେ ତ ଗାଇସ୍ ଦେଖ ଆମେ କେନା ଯାଉଛୁ କେନ୍ତା ଲାଗୁଛେ ମସ୍ତ ଅଛେ କେ ଭାଇ ପୁରା ମସ୍ତ ଲାଗୁଛେ ପୁରା ପାଣି ମୋଡ଼ି ଗଲି କେନା ପାଣି ହଉଛି